ଟିନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ରଶ୍ମି ସିମ୍ଲାକୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେସ୍ ବ୍ଲକ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ସୋ କଥାବାର୍ତ୍ତା ଆଜିର ଫ୍ରେଣ୍ଡସ୍ ଆଉ ବାପୁଲର ବ୍ରତଘର କେମିତି କ'ଣ ଆମ ବ୍ରାହ୍ମଣ ଘରେ ନିୟମ ଅଛି ନା ଆପଣମାନେ ଯେତେ ଶୀଘ୍ର ମୋ ଭିଡ଼ିଓଟିକୁ ସ୍କିପ୍ କରିବେନି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଦେଖିଲା ପରେ ଜାଣିପାରିବେ ମୁଁ ଜମା ବି କହିବିନି ଆପଣମାନେ ଦେଖନ୍ତୁ ଆଉ କେମିତି ବ୍ରତଘରରେ କେମିତି ସବୁ ନିୟମ ଥାଏ ନା ଆପଣମାନେ ଦେଖିଲେ ହିଁ ଜାଣିବେ ଚାଲନ୍ତୁ ଦେଖିବା ବାପୁଲର ବ୍ରତଘର ଏଠି ଫ୍ରେଣ୍ଡସ୍ ବାପୁଲୁ ନଣ୍ଡା ହୋଇସାରିଛି ଆଉ କାନ ବି ମଧ୍ୟ ଫୁଡ଼େଇ ସାରିଛି ଯେହେତୁ ମୁଁ କାମରେ ବ୍ୟସ୍ତ ଥିଲି ମୁଁ ତାକୁ ଭିଡ଼ିଓ ସୁଟ୍ କରିନଥିଲି ଆପଣମାନଙ୍କୁ କହିଦେଉଛି ତାପରେ ଏଠି ପଇତାସ ପିନ୍ଧି ସାରିଛି ଆଉ ହଳଦୀ ବସ୍ତ୍ର ପିନ୍ଧି ସାରିଛି ଆଉ ଇଏ ହେଉଛନ୍ତି ବାରିକ ବାରିକ ଯେହେତୁ ତାକୁ ପ୍ରଥମେ ସେ ଗାଧୋଇ ପାଧୋଇ ଥିଲା ନା ତାପରେ ତାକୁ ପୁଣି ଆଉ ଥରେ ତାକୁ ପୋଛା ଝଡ଼ା ହଉ ପୋଛା ପୋଛି ହଉ କରାହଉଥିଲା ଆଉ ଆପଣମାନେ ତ ମଙ୍ଗଳନ ଭିଡ଼ିଓ ମୁଁ ତ ପକ୍ଷେ ପଠାଇଥିଲି ଆଉ ବ୍ରତଘର ସରି ଆସିଲାଣି ଏବେ ଥର ଡଲା ଧରା ହେଉଛି ଆଉ ଡଲାରେ ତା ମାମୁଁ ହିଁ ଧରିଛନ୍ତି ଯେତିକି ସବୁ ଭିକ୍ଷା ପାତ୍ର ହେବ ସେ ସବୁ ନେଇକିନା ତା ମାଆଙ୍କୁ ଦେବ ଆଉ ବ୍ରାହ୍ମଣ ଘରେ ଭିକ୍ଷା ମାଗନ୍ତି ଯେଉଁ କୁହନ୍ତି ଭିକ୍ଷା ମାଗିଲେ ହିଁ ତା ବ୍ରହ୍ମଚାରୀର ତା'ର କର୍ତ୍ତବ୍ୟ ଥାଏ ଯେ ଭିକ୍ଷା ମାଗିବ ଭିକ୍ଷାପତି କରିବ ଆଉ ଯଦି ତା'ର ନିୟମ ବହୁତ କିଛି ଅଛି ଫ୍ରେଣ୍ଡସ୍ ଆପଣମାନେ ସ୍କିପ୍ କରନ୍ତୁନି ଦେଖି ଚାଲନ୍ତୁ ମୋର କଣ୍ଟିନ୍ୟୁ କରନ୍ତୁ ମୋର ଭିଡ଼ିଓ ମୁଁ ଟିକିଏ ଘରକୁ ଆସିଥିଲି କାହିଁକିନା ଝିଅ ବି ଥିଲା ନା ଝିଅ ବି ମୋତେ ଡିଷ୍ଟର୍ବ କରୁଥିଲା ଆଉ ଘରୁ ଯେତେବେଳେ ଆସିଥିଲି ସେତେବେଳେ ବ୍ରତଘର ସରିଯାଇଥିଲା ତା'ପରେ ବ୍ରହ୍ମଚାରୀ ରୋଷେଇ ପାଇଁକିନା ଯାଉଥିଲା ଯେହେତୁ ଆମ ଦାଣ୍ଡ ଆଗରେ ଆସିଥିଲା ମୁଁ ଉଠି ଆସିକିନା ଭିଡ଼ିଓ ସୁଟ୍ କରିଥିଲି ଦେଖନ୍ତୁ ସେ କେମିତି କଠ ପିନ୍ଧିକି ଯାଉଛି ଭଗବାନଙ୍କର କେମିତି ମାନେ ଲୀଳା ବ୍ରାହ୍ମଣ ଘରେ ଜନ୍ମ ହେଲେ ଆଉ କେତେ ପୁଣ୍ୟ କରିବା ପାଇଁ ପଡ଼େ ଆଉ ବ୍ରତଘର ବାହାଘର ପୁଅ ପିଲାମାନଙ୍କ ବ୍ରତଘର ହୁଏ ବହୁତ ଖୁସି ଲାଗେ ଆଉ ବ୍ରତଘର ଯେହେତୁ ସମସ୍ତଙ୍କ ଭାଗ୍ୟରେ ନଥାଏ ଯାହାର ପୁଅ ଅଛି ତା'ର ବ୍ରତଘର ଯାହାର ପୁଅ ନାହିଁ ତା ତ କେମିତି ବ୍ରତଘର କରିବ ତା'ର କନ୍ୟାଦାନ ଭଗବାନଙ୍କର ଯେମିତି ଯାହା ଯେମିତି ଲୀଳା ଆଉ ଯାହା ବି ହଉ ମୋ ଭାଗ୍ୟରେ ତ ପୁଅ ନାହିଁ ବ୍ରତଘର ମୋ ଭାଗ୍ୟରେ ନାହିଁ ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ସବୁବେଳେ ନା ମୁଁ ଭାବେ ଯଦି ମୋର ପୁଅଟେ ଥାଆନ୍ତା ମୁଁ ବ୍ରତଘର ବି କରିଥାନ୍ତି ଯେହେତୁ ପୁଅ ନାହିଁ ମୁଁ ବ୍ରତଘର କରିପାରୁନାହିଁ ଆଉ ମାନେ ମନ ସବୁବେଳେ ମୋର ଦୁଃଖ ରୁହେ ଆଉ ସେଥିଲାଗି ଆପଣମାନଙ୍କ ସାଙ୍ଗରେ ଆଜି ବି ମୁଁ ସେୟାର କରିଦେଲି କଥାଟିକୁ ମୋତେ କଥାଟି ସେୟାର କଲା ପରେ ବି ମୋତେ ବହୁତ ଖୁସି ଲାଗିଲା ମୋ ମନଟା ବି ଟିକେ ହାଲକା ହେଇଗଲା ଭଲ ବି ଲାଗିଲା ମୋତେ ମୋ ଝିଅବେଳେ ଜମା ବି ରହୁଥିଲାନି ସେ ବି ବହୁତ ମାନେ ବଦମାସୀ ହେଉଥିଲା ବଦମାସୀ ବୋଲି ଖାଲି କାମୁଥିଲା ଯେହେତୁ ବ୍ରତ ଷ୍ଟାର୍ଟ ହେଇଯାଇଥିଲା ନା ସବୁ ମାଇକ୍ ଫାଇକ୍ ବାଜୁଥିଲା ଆଉ ତଡ଼କା ବାଜୁଥିଲା ସେଥିଲାଗି ସେ ଜମା ବି ରହିପାରୁଥିଲାନି ତାକୁ ଅନକମ୍ଫର୍ଟେବୁଲ୍ ଲାଗୁଥିଲା ଆଉ ଯାହା ବି ହଉ ମୋର ତ ମୁଁ ତ ଗୋଟେ ବି ବ୍ରତଘର କରିପାରିଲିନି ଆଜି ବାପୁଲର ବ୍ରତଘର ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଆଜି ମନର କଥା କହିଦେଲି ନା ଫ୍ରେଣ୍ଡସ୍ ମୋତେ ବହୁତ ବି ହାଲକା ଲାଗିଲା ମୁଁ ଭାବିନଥିଲି ଏମିତି କହିବି ବୋଲିକିନା ଆଉ କହୁ କହୁ ନା ପାଟିରୁ ବାହାରିଗଲା ଆଉ ପୁରା ମନ କଥା ଖୋଲିକିନା ମୁଁ ଆଜି କହିଦେଲି ମାନେ ଏତେ ସ୍ୱପ୍ନ ମୋର ମାନେ ମାନେ କେତେ ଦୁଃଖ ଥିଲା ମୋ ମନରେ ମୁଁ ଆପଣମାନଙ୍କ ସାଙ୍ଗରେ କହିଦେଲି ନା ମୋତେ ଟିକେ ହାଲକା ବହୁତ ବି ଲାଗିଲା ଆଉ ସବୁବେଳେ ସମସ୍ତେ ଭାବୁଥିବେ କି ମୁଁ ସବୁବେଳେ ଭିଡ଼ିଓ ସୁଟ୍ କରୁଛି କିଛି କାମ କରୁନାହିଁ କିଛି କରୁନାହିଁ ନାଇଁ ଫ୍ରେଣ୍ଡସ୍ କାମ କରିବା ସହିତ ନା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ବି ମଧ୍ୟ ସବୁ କଥା କୁହେ ଆଉ ଯାହାକି ମୋତେ ମାନେ ବହୁତ ବଡ଼ ଫ୍ୟାନ୍ ମୋତେ ମିଳିଯାଇଛନ୍ତି ଯେ ମୁଁ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ସବୁ କଥା ସେୟାର କରୁଛି ମୋତେ ବହୁତ ଖୁସି ଲାଗୁଛି ଆଉ ଆମର ବ୍ରତଘରଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତେବେ ଲାଇକ୍ ସେୟାର କମେଣ୍ଟ ଜମା ବି କରିବାକୁ ଜମା ବି ଭୁଲିବେନି କମେଣ୍ଟରେ ନିଶ୍ଚିତ ଭାବରେ କରିବେ ଯେଉଁମାନେ ନୂଆ ଭାଇ ଭଉଣୀମାନେ ଅଛନ୍ତି ମୋର ସବସ୍କ୍ରାଇବ୍ କରିନେବେ ନୂଆ ଯେଉଁମାନେ ଅଛନ୍ତି ଯେଉଁମାନେ ମୋ ଚ୍ୟାନେଲ୍କୁ ଦେଖିନାହାନ୍ତି ଆଉ ଥରେ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଲେଖିବେ ଆଉ ଏଠି ଆପଣ ବ୍ରହ୍ମଚାରୀ ଋଷିବ ଏଠି ମନ୍ଦିର ଆସିଥିଲୁ ମହାଦେବ ମନ୍ଦିର ସେ ମହାଦେବ ମନ୍ଦିର ପାଖରେ ହିଁ ହେବ ଏଠି ବର୍ତ୍ତମାନ ତା ମାମୁଁ ଛିଡ଼ା ହେଇଛି ଆଉ ସେ ଏଠି ତିନି ଗାର ପଡ଼ିସାରିଛି ସେ ତିନି ଗାର ଦେଖିକିନା ସେ ମାମୁଁକୁ ଆସିବେ ତା ମାମୁଁ ତା ମାମୁଁଙ୍କ କାଖରେ କାଖ ହେବ ଆଉ ଦେଖନ୍ତୁ କେମିତି ସେ ଡିଆ ମାରିକିନା ଯିବ ଯଦି ତିନି ଗାର ଆମ ତ ନିୟମ ଅଛି ଯଦି ତିନି ଗାର ଯଦି ପାରେଇକି ମାମୁଁ କାଖ ନ ହୋଇପାରିଲା ନା ତେବେ ହେଉଛୁ ମାନେ ବ୍ରହ୍ମଚାରୀ ଏକମୁହଁ ହୋଇକି ଯାଆନ୍ତି ଯେ କୁହନ୍ତି ଆଉ ଘରକୁ ଫେରନ୍ତିନି ଭାବିଲେ ଫ୍ରେଣ୍ଡ ଯଦି ଏକମୁହଁ ହୋଇକି ଫଳେଇ ଯାଆନ୍ତି ତାଙ୍କ ମାଆ ବାପାଙ୍କ ମନ କେତେ ହିଁ କଷ୍ଟ ହୁଏ ଯେହେତୁ ପୁଅ ଜନ୍ମ କରିଛନ୍ତି କେତେ ଖୁସିର କଥା ସେ ବ୍ରତଘର କରିବେ ଯଦି ଏମିତି ସେ ନ ଧରିପାରିବେ ଦେଖନ୍ତୁ ସେ କେତେ ଶୀଘ୍ର ସେଥିରେ ଧରିଦେଲେ ସମସ୍ତେ ଖୁସି ଏନ୍ଜୟ କରୁଥିଲେ ଆଉ ଆମର ବ୍ରାହ୍ମଣ ଘର ବହୁତ ନିୟମ ଥାଏ ଆଉ ଦେଖନ୍ତୁ ସେ ବଟ ଯେଉଁ ଦଣ୍ଡା ପକାଇଛି ଆଉ କେମିତି ବ୍ରହ୍ମଚାରୀର ଡ୍ରେସ୍ ବି ମଧ୍ୟ ପିନ୍ଧିଛି ଆଉ ବହୁତ କିଛି ସେ ମାନେ ଶିଖିବା ପାଇଁ ମିଳେ ବ୍ରତଘରରୁ ମାନେ ବହୁତ କିଛି ସବୁ ନିୟମକାନୁନ ଥାଏ ଯେମିତି ମାନେ କାନରେ ପଇତା ଦେଇକିନା କେତେ ଏକ ଦୁଇ କରନ୍ତି ଗଛକୁ ଚଢ଼ନ୍ତିନି ସ୍ତ୍ରୀ ଲୋକଙ୍କ ମଝିରେ ଯାଆନ୍ତିନି ଆଉ ଟେକା ମାରନ୍ତିନି ପୋଖରୀରେ ପହଁରନ୍ତିନି ବହୁତ କଥା ଥାଏ ଆଉ ବହୁତ କଥା ତ ସମସ୍ତେ ତ ଏବେ ଆଉ କେହି ମାନୁନାହାନ୍ତି
किसी मानुंट कि मानुना मोर आज वीडियो मुझे सेयार कली मत मत तो बहुत खुशी लगे आशा रखी आपण मानक भी बहुत खुशी लगे आई ए रखुची पुणी देखा हे नेक्स्ट वीडियो रे पपुल ना तो मामू पाखे से बस से बहुत नाचुला आज ना फ्रेंड्स आपर मुझ जवाब जीपाई मत इच्छा ना कि आगे नेक्स्ट भिड में मुझे सेयार करी बहुत भल भिड मुझे सेयार करी आईला मोर आज ब्लॉग आपमती लगला वीडियो शूट भी होता कैमरामैन भी आसी मु समस्ते ना पान किणिकिना खाइले मत दे मो मन दुख हो गला जो मेरे मो भिड मो कथ जो मेरे पहुँच पार सब मत प्लीज मत कमेंट रे लिखे जानपर जे आपने मो भिडी को देखी कमेंट कर मत पान खाया बहुत इच्छा चले जो मैंने देखी थे मतलब निश्चित भाव में कमेंट रे लिखे आते सारा कथ भी हेली आपरे सेयार भी कली और बहुत बड़ा वीडियो भी हो जाता है वीडियो भी न करते आपने जापार आम घर देखते व्रत घर केमी हुए ब्राह्मण घर बेसकर समस्ते बंधुगर्व सब आसते आम जेहतु भाई गाड़ी आम भी आसीलु बहुत खुशी लगेगा एमती मानते व्रत घर के ना रसणी टाइप से रसणी टाइप होता व्रत घर बहुत खुशी लगेगा आम पाख छक छक देना मार्केट पाख मार्केट देखना आम जाऊ कहीं मंदिर जेहतु आसलू दूर बाट चलिकी आसलु आ बर्तमान एवं बापुल बाबू सागर काख होना जाऊँ व्रत घर सर आपर सारे कथी एवं बर्तमान से आसी घरे पहुँच सारी एवं माई खुआबे जेटा चलू कर प्रथम से माई ही खुआई दिं तार आज भिड भी शेष है आपर बहुत सारा कथी मु आशा रखी मो कथ आपर निश्चित भाव में पहुँच थी सर आज भिड पुणी नेक्स्ट भिड देखा थैंक्स फर व्वाचिंग बाय बाय लव यू टू ऑल टेक केयर।